ଆଜିର କାହାଣୀ ଶୀତଳ ଭଣ୍ଡାରରେ କାମ କରୁଥିବା ଜଣେ ଯୁବକ ସୁମିତ୍ର। ଫ୍ୟାକ୍ଟ୍ରିରୁ ଘରକୁ ଫେରିବାର ସମୟ ହୋଇଯାଇଥାଏ। ସମସ୍ତେ ଜଣ ଜଣ କରି ଘରକୁ ଫେରି ଯାଉଥାନ୍ତି। ଏହି ସମୟରେ ସୁମିତ କୌଣସି କାରଣବଶତଃ ଫ୍ରିଜର ରୁମ୍କୁ ଚାଲି ଯାଇଥିଲା। ମାତ୍ର ଗାର୍ଡ ଜଣକୁ ଜଣାପଡ଼ିଲାନି, ସେ ବାହାରୁ ତାଲା ପକାଇଦେଲେ। ସୁମିତ ବାଡ଼େଇ ବାଡ଼େଇ ଯେତେ ଡାକିଲା ସମସ୍ତଙ୍କୁ, କେହି ଶୁଣିଲେନି, କାରଣ ଅଫିସ ସେତେବେଳକୁ ଫାଙ୍କା ହୋଇଯାଇଥାଏ। ସମସ୍ତଙ୍କୁ ଡାକି ଡାକି ନିରାଶ ହୋଇ ଶେଷରେ ଭଗବାନଙ୍କୁ ଡାକିଲା, "ହେ ଜଗା, ମୋତେ ବଞ୍ଚେଇ ଦିଅ। ମୋ ଛଡ଼ା ମୋ ପରିବାରର ପେଟ ପୋଷିବାକୁ ଆଉ କେହି ନାହାନ୍ତି।" ଏହା କହି ଅଚେତ ହୋଇପଡ଼ିଲା ସେ। କିଛି ସମୟ ପରେ ରାତ୍ର ଜଗୁଆଳି ଜଣକ ସୁମିତକୁ ଫ୍ରିଜର ରୁମ୍ରୁ ବାହାର କରି ହିଟର ସାମ୍ନାରେ ରଖି ସେକାସେକି କରିବାରୁ ସୁମିତର ଚେତା ଫେରିଲା। ସେତେବେଳେ ସୁମିତ କାକାଙ୍କୁ ଧନ୍ୟବାଦ ଦେବା ସହ ପ୍ରଶ୍ନ କଲା, "କାକା, କେମିତି ଆପଣଙ୍କୁ ଜଣାପଡ଼ିଲା ମୁଁ ଫସି ଯାଇଛି ବୋଲି?" କାକା ଉତ୍ତର ଦେଲେ, "ଆପଣ ସବୁବେଳେ ଅଫିସ ଆସିଲା ବେଳେ ଜୟ ଜଗନ୍ନାଥ ଆଉ ଫେରିଲା ବେଳେ ଜୟ ଜଗନ୍ନାଥ, କାକା କେମିତି ଅଛନ୍ତି ବୋଲି ପଚାରିକି ଯାଆନ୍ତି। ଆସିଲା ବେଳର ସେ ଡାକ ତ ଶୁଣିଥିଲି, ଗଲା ବେଳର ଡାକ ଅଧୁରା ରହିଯାଇଥିଲା। ଭାବିଲି ଆପଣ ଭିତରେ ଅଛନ୍ତି ବୋଲି। ଭିତରକୁ ଆସି ଦେଖିଲି ଆପଣଙ୍କ ମୋବାଇଲ ଫୋନ୍ ଟେବଲ ଉପରେ ଥୁଆ ହୋଇଛି, କିନ୍ତୁ ଆପଣ ନାହାନ୍ତି। କାଳେ ଫ୍ରିଜର ରୁମ୍ରେ ଫସି ଯାଇଥିବେ ବୋଲି ଆପଣଙ୍କୁ ଚେକ୍ କରିବାରୁ ଆପଣ ସେଇଠି ଥିଲେ।" ସୁମିତ କାକାଙ୍କୁ ଧନ୍ୟବାଦ ଦେଲାବେଳେ କାକା ଜଣକ କହିଲେ, "ମୁଁ ନୁହେଁ, ସ୍ୱୟଂ ଜଗନ୍ନାଥ ଆଜି ଆପଣଙ୍କର ଜୀବନ ବଞ୍ଚେଇଛନ୍ତି। ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ଜୟ ଜଗନ୍ନାଥ।"